ଜୟ ଗୁରୁଦେବ, ଜୟ ଗାୟତ୍ରୀ ମାତା। ଯେପରି ଆପଣମାନେ ଜାଣିଥିବେ, ଆମେ ପୂର୍ବ ଭିଡିଓରେ ଆପଣମାନଙ୍କୁ ଜଣେଇଥିଲୁ କି ଫେବୃଆରୀ 6, 7, 8, 9, 4 ଦିନ ଧରି ରାଣୀତାଲ ମେଡିକାଲ ପଡ଼ିଆରେ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆୟୋଜିତ ହେବାକୁ ଯାଉଅଛି। ସେହି ଯଜ୍ଞ ପାଇଁ କିଛି ବିଶେଷ ମୂର୍ତ୍ତିର ନିର୍ମାଣ ହେଉଛି। ଯେପରି ଆପଣ ଆଖପାଖରେ ଦେଖିପାରୁଥିବେ, ଯଜ୍ଞ ଭଗବାନ, ଭାରତ ମାତା ତଥା ଋଷିମାନଙ୍କର ମୂର୍ତ୍ତି ଆମ ଆଖପାଖରେ ଅଛି। ଆସନ୍ତୁ, ସେଇ ମୂର୍ତ୍ତିକାରଙ୍କଠୁ ଶୁଣିବା ସେ କି ପ୍ରକାର ମୂର୍ତ୍ତି ବନାଉଛନ୍ତି ତଥା ତାଙ୍କର ମେହନତ କିପରି ଅଛି। ପ୍ରଣାମ ସାର୍। ହଁ, ନମସ୍କାର। ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁ? ଆମେ ରାୟଗଡ଼ାରେ ଆସିଛୁ। ତ ମୋ ନାଁ ହେଉଛି ବସନ୍ତ କୁମାର ଖଟେଇ। ଆପଣ ଏଠି କି କି ମୂର୍ତ୍ତି ତିଆରି କରୁଛନ୍ତି? ମୂର୍ତ୍ତି ହେଉଛି ମହାକାଳ, ଭାରତ ମାତା, ତାପରେ ଗାୟତ୍ରୀ ମାତା, ତାପରେ ଚାରିଟା ଋଷି ବନା ହେଉଛି ଆଉ ସପ୍ତ ଆନ୍ଦୋଳନର ଦୁଇଟା ଆମର ରଖାହେଇଛି। ଗୋଟେ ହେଉଛି ନିଶା ନିବାରଣ ଆଉ ଗୋଟେ ପର୍ୟାବରଣ। ଏଇ ମୂର୍ତ୍ତି ତିଆରି ମାଧ୍ୟମରେ ଆପଣ ଲୋକମାନଙ୍କୁ କ'ଣ ଏମିତି ମେସେଜ ଦେବା ପାଇଁ ଚାହୁଁଛନ୍ତି? ତ ମୂର୍ତ୍ତି ମାଧ୍ୟମରେ ଆମେ ଆମର ଭାରତୀୟ ସଂସ୍କୃତି ତଥା ସପ୍ତ ଆନ୍ଦୋଳନ ମାଧ୍ୟମରେ ଯେଉଁଟା ମାନେ ପରିବେଶ ସୁରକ୍ଷା ଉପରେ ଏବଂ ଆମର ନିଶାରୁ କେମିତି ଦୂରେଇକି ରହିବା, ସେ ଉପରେ ଆମେ ମୂର୍ତ୍ତି ମାଧ୍ୟମରେ ଜନସଚେତନତା ଜାଗରଣ କରିବାକୁ ଚାହୁଁଛୁ। ଏଇ ଯେଉଁ ଆପଣ ସପ୍ତ ଆନ୍ଦୋଳନ କଥା କରୁଛନ୍ତି, କହୁଛନ୍ତି ଆପଣ ମୂର୍ତ୍ତି ବନେଇବେ, ତ ଏହାର ପ୍ରେରଣା ଆପଣଙ୍କୁ କାହାଠାରୁ ମିଳିଲା? ତ ଏଇଟା ହେଉଛି ଆମର ଗାୟତ୍ରୀ ପରିବାର, ପରମ ପୂଜ୍ୟ ଗୁରୁଦେବ ଆମର ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ପ୍ରେରଣାରେ ଆମେ ଏଇଟା କରୁଛୁ। ଆପଣ କେବେଠୁ ମୂର୍ତ୍ତି ବନେଇ ଆସୁଛନ୍ତି? ମୂର୍ତ୍ତି ବନେଇବାଟା ତ ପିଲାବେଳଠୁ ସଉକ ଥିଲା, କିନ୍ତୁ ଏମିତି ମୁଁ ବିଶେଷ ଭାବରେ ଶିଖିନି, କିନ୍ତୁ ଗୁରୁଦେବଙ୍କ କୃପାରୁ କରିପାରୁଛି। ବହୁତ ବହୁତ ଧନ୍ୟବାଦ। ତ ଆମେମାନେ ଶୁଣିଲେ ଆମ ବସନ୍ତ ଭାଇଙ୍କ ଠାରୁ କି ସିଏ କେମିତି ବହୁତ ମେହନତ କରି, ନିଜର ସମୟ ରାତି ଦିନ ଏକ କରି, ବହୁତ ପରିଶ୍ରମ କରି ସେଇ ମୂର୍ତ୍ତିମାନଙ୍କୁ ଗଢ଼ି ତୋଳିଛନ୍ତି। ଆପଣମାନେ ଦେଖିପାରୁଥିବେ ଏହି ମୂର୍ତ୍ତି ଗୁଡ଼ିକ କିପରି ଜୀବନ୍ତ ଦେଖାଯାଉଛନ୍ତି। ଆଉ ଯେତେବେଳେ ପୁରା ରେଡ଼ି ହେଇଯିବ, ପୁରା ପ୍ରସ୍ତୁତ ହେଇଯିବ, ତ ଆପଣମାନେ ବି ଏହି ମୂର୍ତ୍ତି ଗୁଡ଼ିକ ଦେଖିବା ପାଇଁ ନିଶ୍ଚିତ ଆସିବେ। ଧନ୍ୟବାଦ।